ଟଙ୍କଧର ଦୀପାଳୀ ତରୁଣ କିଏ ଜିତିବ ଝାରସୁଗୁଡ଼ା ବ୍ୟାଟେଲ୍ ମହାଲଢ଼େଇ ପୂର୍ବରୁ ବିଜେପି ବିଜେଡିର ଶକ୍ତି ପ୍ରଦର୍ଶନ ଟଙ୍କଧର ଦୀପାଳୀ ତରୁଣଙ୍କ ଭିତରେ ବିଗ୍ ଫାଇଟ୍ ଅନୁକମ୍ପା ବନାମ ଜନ ଅସନ୍ତୋଷ ଭିତରେ ହେବ ଟକ୍କର ସୋମବାର ପୁରା ଟିମ୍ ସହିତ ପ୍ରାର୍ଥୀପତ୍ର ଦାଖଲ କରିବେ ଟଙ୍କଧର ବାଜି ସାରିଛି ବିଗୁଲ ହେଉଛି ସମର ସଜା ଝାରସୁଗୁଡ଼ା ଦଖଲ ପାଇଁ ତିଆରି ହେଉଛି ରଣନୀତି ତା ଭିତରେ ସୋମବାର ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଟଙ୍କଧରଙ୍କ ପ୍ରାର୍ଥୀପତ୍ର ଦାଖଲ ରାଲିରେ ସାମିଲ ହେବେ ରାଜ୍ୟ ସଭାପତି ମନମୋହନ ସାବଲ ପୂର୍ବତନ ସଭାପତି ସମୀର ମହାନ୍ତି ସାଂସଦ ସୁରେଶ ପୂଜାରୀ ଜୁଏଲ ଓରାମ ସଙ୍ଗୀତା ସିଂହଦେଓ କେଭି ସିଂହଦେଓ ପ୍ରମୁଖ ଅନେକ ବିଧାୟକ ବି ହେବେ ସାମିଲ ନିର୍ବାଚନର ସୁପରିଚାଳନା ଓ ସୁପ୍ରଚାର ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ଦୁଇଟି କମିଟିର ନାମ ଘୋଷଣା କରିଛନ୍ତି ତେବେ ଝାରସୁଗୁଡ଼ାରେ ଆକ୍ଟିଭ ଟଙ୍କଧର ବିଭିନ୍ନ ପ୍ରସଙ୍ଗ ଧରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ବିଜେପି ପ୍ରାର୍ଥୀ ପୂର୍ବରୁ ବି ବେକାରୀ ଆଇନ ଶୃଙ୍ଖଳା ନେଇ ଟଙ୍କଧରଙ୍କ ନେତୃତ୍ୱରେ ହୋଇଛି ଜୋରଦାର ପ୍ରତିବାଦ ଅନେକ ବିଜେଡି ଓ କଂଗ୍ରେସ ଛାଡ଼ି ଆସି ମିଶୁଛନ୍ତି ବିଜେପିରେ ଏଥର ଝାରସୁଗୁଡ଼ାରେ ଲଢ଼େଇ ଅନୁକମ୍ପା ବନାମ ଜନଅସନ୍ତୋଷ ବିକାଶ ର ଯଦି ହିସାବ କିତାବ କରିବା ବିଜୁ ଜନତା ଦଳର ନେତାମାନେ ଆସନ୍ତୁ ନିଶ୍ଚିତ ଭାବରେ ହିସାବ ହେବ ଯଦି କିଏ ପରିବାରର ବିକାଶକୁ ଝାରସୁଡ଼ାର ବିକାଶ ବୋଲି ଭାବେ ତାର ଜବାବ 10 ତାରିଖ ଦିନ ଝାରସୁଡ଼ାର ଜନତା ଦେବେ ଏ ଶିଳ୍ପାଞ୍ଚଳରେ ଲୋକଙ୍କର ବହୁବିଧ ସମସ୍ୟାରେ ଲୋକ ମଧ୍ୟ ଏଠି ଅଛନ୍ତି ତ ସେ ଜନସମସ୍ୟାକୁ ନେଇକି ସେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସମସ୍ୟାକୁ ଉତ୍ଥାପନ କରିଛନ୍ତି ମୁଁ ଭାବୁଛି ଯେଉଁ ଯୁବକ ଭାବରେ ସେ ନିଶ୍ଚିତ ରୂପେ ଯୁବ ଭୋଟର ସାଧାରଣ ଲୋକ ତାଙ୍କର ଆଶୀର୍ବାଦ ଲାଭ କରିବେ ସେମାନେ ନିଜ ବାପାଙ୍କ ଦୁର୍ଗକୁ ନିଜ କବ୍ଜାରେ ରଖିବା ପାଇଁ ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛନ୍ତି ଦୀପାଳୀ ପ୍ରାର୍ଥୀ ଘୋଷଣା ପୂର୍ବରୁ ହିଁ ଆରମ୍ଭ କରିଦେଇଛନ୍ତି ପ୍ରଚାର ବିକାଶର କଥା କହି ମାଗୁଛନ୍ତି ଭୋଟ ହେଲେ ବେକାରୀ ପ୍ରଦୂଷଣ ଆଇନ ଶୃଙ୍ଖଳା ଓ ଚାଷୀଙ୍କ ସମସ୍ୟାକୁ ନେଇ ଅଡୁଆରେ ବିଜେଡି ସେପଟେ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି କଂଗ୍ରେସ ପାଇଁ ବି ଅନୁକମ୍ପା ଭରସା ଯେଉଁପରି ଭାବରେ ଜନସାଧାରଣଙ୍କ ପାଇଁ କାମ କରିଆସୁଛନ୍ତି ଏବଂ ଆସନ୍ତା ଉପନିର୍ବାଚନରେ ଆମର ହାତକୁ ଆହୁରି ମଜବୁତ କରିବା ପାଇଁ ବହୁତ ମାଆମାନେ ଏବଂ ଆପଣ ଦେଖିପାରିବେ ଦାଦାମାନେ ଆସିକି ଯୋଗଦାନ ଦେଇଛନ୍ତି ଏଇଟା ହେଉଛି ଶଙ୍ଖ ବାଜିବାର ଗୋଟେ ନୂଆ ଆମର ହାତ ଆସିଛି ଶଙ୍ଖକୁ ଧରିବାର ଏବଂ ଆଶା ରହିଛି ଯେ ସମସ୍ତଙ୍କ ସାହାଯ୍ୟରେ ଝାରସୁଗୁଡ଼ାରେ ମଧ୍ୟ ଏ ଉପନିର୍ବାଚନରେ ଶଙ୍ଖ ବାଜିବ ଲୋକ ଯେତେବେଳେ ନିଷ୍ପତ୍ତି ନିଅନ୍ତି ସେତେବେଳେ ଲୋକଙ୍କ ନିଷ୍ପତ୍ତି ଗୋଟେ ରାସ୍ତାରେ ଯାଏ ଏବେ ଲୋକଙ୍କର ସମ୍ପୂର୍ଣ୍ଣ ନିଷ୍ପତ୍ତି ଯେ କିଭଳି ଭାବରେ ତରୁଣ ପାଣ୍ଡେ ସନ୍ ଅଫ୍ ଦି ସଏଲ୍ ମାଟିର ପୁଅ ଏବଂ ସିଏ ଏକମାତ୍ର ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ସିଏ ହେଉଛନ୍ତି ପ୍ରାର୍ଥୀ ଇଏ ଉଭୟ ବାହାରୁ ଆସିଛନ୍ତି ୟାକୁ ମଧ୍ୟ ଲୋକ ବିଚାରକୁ ନେଉଛନ୍ତି ନବଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ଉପନିର୍ବାଚନ ହେଉଛି 2019ରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ନବକିଶୋର ଦାସ ବିଜେପିର ଦିନେଶ ଜୈନଙ୍କୁ ପରାସ୍ତ କରିଥିଲେ ଝାରସୁଗୁଡ଼ାରୁ ସୁରେନ୍ଦ୍ର ପାରିକ ଓ ରବି ନାରାୟଣ ସାହୁଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।